ରାଉରକେଲାର ଏକ ନେଟୱାର୍କ ମାର୍କେଟିଂ କମ୍ପାନୀ ଗଲୁଏ କମ୍ପାନୀ ଝିଅମାନଙ୍କୁ ଡାଟା ଏଣ୍ଟ୍ରିରେ ଚାକିରିର ଲାଳସ ଦେଖାଇ ତାଙ୍କୁ ଆଣି ରଖୁଛି। ତାଙ୍କଠାରୁ ଜଏନିଂ ଫି ବାବଦକୁ 13,000 ଟଙ୍କା ନେଉଛି ଏବଂ ଖାଇବା ରହିବା ବାବଦକୁ 6,000 ଟଙ୍କା ନେଉଛି। ତାପରେ ତାଙ୍କୁ ପିଲା ଯୋଗାଡ଼ କରିବାକୁ କହୁଛି। ଏମିତିକି ଯଦି ସେ ପିଲା ଯୋଗାଡ଼ ନ କରିପାରନ୍ତି ତେବେ ତାଙ୍କୁ ଦରମା ମିଳିବ ନାହିଁ ବୋଲି ମଧ୍ୟ କହୁଛି। ଯଦି କିଏ ବିରୋଧ କରୁଛି ତାକୁ ମାଡ଼ ମାରୁଛନ୍ତି ଏବଂ ନିର୍ଯାତନା ମଧ୍ୟ ଦେଉଛନ୍ତି। ଏଭଳି ଏକ ଫ୍ରଡ଼ରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆ ପଞ୍ଚାୟତର ସାଇଁପାଳ ଗ୍ରାମର ଝୁନୁନାଥଙ୍କୁ ଡାଟା ଏଣ୍ଟ୍ରିରେ କାମର ଲାଳସ ଦେଖାଇ ଆଣି ରଖିଥିଲେ। ସେ ବିରୋଧ କରିବାରୁ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। କେନ୍ଦୁଝର ଜିଲ୍ଲାର ଜଣେ ସମାଜସେବୀ ମିନତି ଅପା ରାଉରକେଲାର ସମାଜସେବୀ ରଞ୍ଜିତ ମହାରଣାଙ୍କୁ କଲ୍ କରି ଏସବୁ ବିଷୟରେ ଅବଗତ କରାଇଥିଲେ। ରଞ୍ଜିତ ମହାରଣା ଏବଂ ତାଙ୍କ ଟିମ୍ ସେଠାରେ ପହଞ୍ଚି ଝିଅକୁ ଉଦ୍ଧାର କରିବା ସହ ଥାନାରେ ଗଲୁଏ କମ୍ପାନୀର ଏଭଳି ଫ୍ରଡ଼ କାମକୁ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ରାହ୍ମଣୀ ତରଙ୍ଗ ଥାନା ଆଇଏସ୍ସିଙ୍କୁ ଅନୁରୋଧ କରିଥିଲେ। ଏଣୁ ଅନୁରୋଧ, ଏଭଳି ଠକାମିରେ ପଡ଼ନ୍ତୁ ନାହିଁ। ଘଟଣା କ'ଣ ହେଇଛି? ଆମେ ତ ଅଫିସିଆଲି କାମ କରିକି ଡକେଇଲେ, ଡକେଇ ସାରିଲା ପରେ ଦେଖିଲା ଆଳୁ କାମ କରୁଛି ପିଲା ଜନିକ ଆମ ପିଲା ଜନିକ ଆମ ରାଜି ନହେଲା ଫେସବୁକ୍ରେ ଚାଟିଂ କର, ଫେସବୁକ୍ରେ ଚାଟିଂ ନ କଲା ବେଳୁ ଆଉ ଗୋଟେ ଘର ଗୋଟେ ଗୋଟେ କବାଡ଼ି କିଣିକି ଆମର ପଲିସି ମେ ମାରି ଦେଇଛନ୍ତି। ମୋତେ ଜୋତାରେ ମୋ ମୁହଁକୁ ମାରିଲେ, ମୋ ଚୁଟି ଘୋଷାଡ଼ିକି ଘୋଷାଡ଼ିକି ମୋତେ ରାତିରେ 11:00 କହିଲେ ବାହାର କରିଦେବେ ବୋଲି। ଆଉ ମୁଁ ଯେମିତି କହନ୍ତି ଆମ ଘରକୁ ଇନଫର୍ମେସନ୍ ନେଇଛନ୍ତି କରୁଛନ୍ତି, ଫୋନ୍ ଛଡ଼େଇ ନେଇଗଲେ। ଆଉ ଗେଲୱେରେ ଯେତିକି ଅଛନ୍ତି ଷ୍ଟାମ୍ପରେ ସମସ୍ତେ ନମ୍ବର ଡିଲିଟ୍ କଲେ, ତାଙ୍କର ଫଟୋ ବି ସବୁ ଡିଲିଟ୍ କରେ ଡିଲିଟ୍ କରିଗଲେ। ସକାଳୁ ଶୀଘ୍ର ଏଠୁ ବାହାରି ଯା, ଆଉ ମୁଁ କହିଲି ଆମର ମିଡ଼ିଆ ବାଲା ପଲିସ୍ କହିଲେ, ମିଡ଼ିଆ ବାଲା ପଲିସ୍ ଯଦି ଆଣିବ ତାହେଲେ ତମକୁ ଦିଲ୍ଲୀ ପଠାଯିବ କୋର୍ଟକୁ, ତମେ 10,00,000 ଟଙ୍କା ଜୋରିମାନା ଦେବ। ମୋତେ ଅଫିସିଆଲ କାମ ଡାଟା ଏଣ୍ଟ୍ରି ଯୋଉ ବିଲିଂ ଫାଇଲ୍ ମ୍ୟାନେଜମେଣ୍ଟ ଏସ୍ଏଜିଏସ୍ଟି ସିଜିଏସ୍ଟି ସବୁ ମାନେ କାମକୁ ଡକାଗଲା। ଡକାଗଲା ପରେ ଦେଖିବି ମାସେ ଟ୍ରେନିଂ ସରିଲା ପରେ ଆମକୁ ଦେଖିଲା ବେଳକୁ ଦେଲେ ଯୋଉ ପିଲା ଜଏନିଂ କାମ ମାନେ କୁହାଯାଉଛି ଯେ ଗୋଟେ ପିଲାମାନଙ୍କୁ ତମେ ଆସ ଏଠିକି, ଆଉ ଆସ ତାପରେ 8,000 ଆସ ଦେଇକି ସେମାନଙ୍କୁ ଆଣିବ। ପ୍ରତ୍ୟେକ ମାସରେ 6 ପିଲାକୁ ଜଏନିଂ କରିବା ପାଇଁ କୁହାଯାଉଛି। ଆଉ ମୁଁ ଏଇ କଥା ରାଜି ନହେଲା ବେଳକୁ ମୁଁ ଛୁଟି ଘୋଷାରି ମୁଁ କେଉଁଝର ହାୟର ସେକେଣ୍ଡାରୀ ସ୍କୁଲ, ନ୍ୟୁ କଲୋନି, ସିଟିଜି ଫାଉଣ୍ଡେସନ, ଅ ଡେ କମ୍ ରେସିଡେନ୍ସିଆଲ କଲେଜ, ଲକ୍ଷ୍ମୀ ଅଗ୍ରୱାଲ, ଅଲ୍ ଓଡ଼ିଶା ରାଙ୍କ 1 ଇନ୍ +2 ସିଏଚ୍ଏସ୍ଇ 2019 କମର୍ସ, ଫିଜାଇନା ଇନ୍ ଶାଲ, କେଉଁଝର ଡିଷ୍ଟ୍ରିକ୍ଟ ଟପର୍ ଇନ୍ ଆର୍ଟ, ଆଡମିଶନ ଓପନ୍ ଫର +2 ଆର୍ଟ ସାଇନ୍ସ କମର୍ସ ଆଣ୍ଡ +3 ଆର୍ଟ ସାଇନ୍ସ କମର୍ସ ୱିଥ୍ ଅନର୍ସ, ଅଲ୍ସୋ କଣ୍ଟାକ୍ଟ ଫର ନର୍ଥ ଓଡ଼ିଶା ୟୁନିଭର୍ସିଟି ଡିଷ୍ଟାନ୍ସ କୋର୍ସ, କଣ୍ଟାକ୍ଟ 9437157802।